ଗତ 6 ତାରିଖରେ ଭାରତୀୟ ନ୍ୟାୟ ସଂହିତା ସମ୍ପର୍କୀୟ ବିଏନ୍ଏସ୍ ଏ ସମ୍ପର୍କୀୟ ଏକ ପ୍ରଦର୍ଶନୀ କେନ୍ଦ୍ର ଯେଉଁ ତାର ଉଦ୍ଘାଟନ ହେଇଥିଲା ଏବଂ ଏ ଯେଉଁ ପ୍ରଦର୍ଶନୀ କେନ୍ଦ୍ର ଉଦ୍ଘାଟନ ହେଇଥିଲା, କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଶ୍ରୀ ଅମିତ ଶାହାଜୀଙ୍କର ଗସ୍ତ ସମୟରେ ଏବଂ ସେଇ ଭୁବନେଶ୍ୱର ଥିବା ସମୟରେ ହିଁ ଏହା ଉଦ୍ଘାଟିତ ହେଇଥିଲା। ଦେଶର ନାଗରିକଙ୍କୁ ସୁରକ୍ଷା ଓ ନ୍ୟାୟ ଦେବା ଆଉ ଏହାକୁ ସୁନିଶ୍ଚିତ କରିବା ପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିରାଟ ସଂକଳ୍ପ ରହିଛି, ତାହାର ଶ୍ରେଷ୍ଠ ଇଏ ପ୍ରମାଣ ଆଜି ସାରା ଭାରତ ବର୍ଷରେ ପ୍ରତିଫଳିତ ହେଇଛି। ଆଉ ତାହା ହେଉଛି ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତା। ଏହି ପ୍ରଦର୍ଶନୀ ସାଧାରଣ ଲୋକଙ୍କୁ ନୂଆ ଆଇନର କାର୍ଯ୍ୟକାରିତା ଏବଂ ତାହାର ପ୍ରଭାବ, ସେଥିପାଇଁ କମ୍ ସମୟ ଭିତରେ କେମିତି ଲୋକମାନେ ନ୍ୟାୟ ପାଇପାରିବେ, ତାର ସମସ୍ତ ବୈଜ୍ଞାନିକ ଆଧାରିତରେ ତାହାର ଇନକ୍ୱାରି ହେବ, ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ ସେଥିପାଇଁ ବ୍ୟାପକ ଭାବରେ ସଚେତନତା କରିବା ପାଇଁ, ଆୱାରନେସ୍ କରିବା ପାଇଁ ଆଜିର ଏଇ ଯେଉଁ ଏଠି ପ୍ରଦର୍ଶନୀ କେନ୍ଦ୍ର କରାଯାଇଛି, ତାହାର ଆବଶ୍ୟକତା ନିଶ୍ଚିତ ଭାବରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ଏହାକୁ ଦେଖୁଛନ୍ତି, ଜାଣିପାରୁଥିବେ।